କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଜୋରାଡ଼ପରା ପଞ୍ଚାୟତ ଅଧୀନସ୍ଥ ହଜାରିପଡ଼ା ଗାଁରେ ବସବାସ କରୁଛନ୍ତି 70ରୁ ଉର୍ଦ୍ଧ ପରିବାର। 70 ପରିବାର ପାଇଁ କେବଳ 4ଟି ନଳକୂପ ରହିଛି, ତାହା ମଧ୍ୟରୁ 3ଟି ନଳକୂପରେ ପାଣି ବାହାରୁ ନାହିଁ। ଗୋଟିଏ ନଳକୂପରେ ଲହୁଆ ମିଶ୍ରିତ କାଦୁଅ ପାଣି ବାହାରୁଛି ଏବଂ ସେଥିପାଇଁ ଲମ୍ବା ଧାଡ଼ିରେ ଲାଗିବାକୁ ପଡ଼ୁଛି ଏବଂ ପରସ୍ପର ମଧ୍ୟରେ ଝଗଡ଼ା ମଧ୍ୟ ହେଉଛି। ଲୋକମାନଙ୍କ ମଧ୍ୟରେ ପାଣି ଆଣିବା ପାଇଁ ଦୂରକୁ ଯିବାକୁ ପଡ଼ୁଛି, ଗାଧୋଇବା ପାଇଁ ମଧ୍ୟ ପାଣି ନାହିଁ। ଗାଁରେ ଅଛି 2ଟି ପୋଖରୀ, କିନ୍ତୁ ଖରାଦିନେ ଏଥିରୁ ମୁନ୍ଦାଏ ପାଣି ପାଇବା ପାଇଁ ମଧ୍ୟ ପାଣି ରହୁନାହିଁ। ବସୁଧା ଯୋଜନା ମାଧ୍ୟମରେ ଗୋଟିଏ ବର୍ଷ ପୂର୍ବେ ଗାଁରେ ପାଣି ଟାଙ୍କି ମଧ୍ୟ ନିର୍ମାଣ ହୋଇଛି, କିନ୍ତୁ ଏବେ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ଏହା ହୋଇପାରିନାହିଁ। ଏନେଇ ଗ୍ରାମବାସୀ ପଞ୍ଚାୟତଠୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟାଳୟରେ ଲିଖିତ ଭାବରେ ଜଣାଇଥିଲେ ବି କୌଣସି ପ୍ରକାର ସୁଫଳ ମିଳୁନାହିଁ। ତେବେ ପାଣି ସଙ୍କଟ ପାଇଁ ଜବାବ ମାଗୁଛନ୍ତି ଗ୍ରାମବାସୀ, କେବେ ମିଳିବ ସେମାନଙ୍କୁ ପାଣି? ଫେଲ୍ ମାରିଛି କି ବସୁଧା ଯୋଜନା? କଳାହାଣ୍ଡି ନର୍ଲାରୁ ଶୁଭମ ରୋହିଳାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।